ବନ୍ୟଜନ୍ତୁ ଶିକାର ଉଦ୍ୟମ ବେଳେ ବନ ବିଭାଗ ଚଢ଼ାଉ କରି ଜଣଙ୍କୁ ଗିରଫ କରିଅଛି। ଅଭିଯୁକ୍ତଠାରୁ ଶିକାର ସରଞ୍ଜାମ ସହିତ ବୋତଲ କାଠ ଖୁଣ୍ଟି, ଜିଆଇ, ବିଦ୍ୟୁତ ତାର ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲା ଦେଉଳଡିହା ଗ୍ରାମର ଶରତ ମହାକୁଡ଼ଙ୍କ ପୁଅ ବାଇଧର ମହାକୁଡ଼। ତେଲକୋଇ ବନାଞ୍ଚଳ ଅଧୀନ ଦୋବଲାପାଳ ଫରେଷ୍ଟ ସେକ୍ସନ ଢିଙ୍କେଶ୍ୱରୀ ସଂରକ୍ଷିତ ଜଙ୍ଗଲରେ ଦେଉଳଡିହା ଗ୍ରାମ ସନ୍ନିକଟ ଘଣ୍ଟାରା ସାହି ଆମ୍ବ ବଗିଚାରେ ବନ୍ୟଜନ୍ତୁ ଶିକାର ପାଇଁ ହୁକିଂ କରାଯାଇଥିବା ଖବର ପାଇଥିଲେ। ଖବର ପାଇ ବନଖଣ୍ଡ ଅଧିକାରୀ SD ଧନରାଜ, ବନାଞ୍ଚଳ ଅଧିକାରୀ ଶିବାଜୀ ମୋହନ ରାଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ସେଠାରୁ ଅଭିଯୁକ୍ତକୁ ଗିରଫ କରାଯିବା ସହିତ ଶିକାର ପାଇଁ ବ୍ୟବହୃତ ବ୍ୟାପକ ସାମଗ୍ରୀ ଜବତ କରିଥିଲେ। ବନରକ୍ଷୀ ପ୍ରଭାତୀ ଦାସ, ବନ୍ୟଜନ୍ତୁ ସୁରକ୍ଷାକର୍ମୀ ତନୁଲୁ ପାତ୍ର, ସୁଦର୍ଶନ ପ୍ରଧାନ, ଭଗବାନ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ତେଲକୋଇ ରେଞ୍ଜ ବନ୍ୟାଞ୍ଚଳ କର୍ମଚାରୀଙ୍କ ଅବହେଳା ଯୋଗୁଁ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ଲୋକଙ୍କ ମତ ପ୍ରକାଶ ପାଇଛି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।